ଜୟ ଜଗନ୍ନାଥ ଜୟ ଶ୍ରୀରାମ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ଗାଇଡଲାଇନ୍ସ ହେଉଛି ଏହା ଯେ ଛୋଟ ଛୁଆ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ନାହିଁ। ତ ମୋ ତେଲଟାକୁ ବାଣ୍ଡରେ ନେଇଯାଇଛି। ମୁଁ 4-5 ଦିନ ବାଣ୍ଡ ତେଲ ଗାଡ଼ି 60 ଟଙ୍କା ରଖିଥିଲି ଜସ୍ମିନ ତେଲଟେ ମାନେ ମୁଣ୍ଡେ ଲଗେଇକି ବାଣ୍ଡ ମୋ ତେଲ ବାଣ୍ଡ ନେଇଯାଇଛି। ତୁ କଣ ପାଇଁ ମୋ ତେଲ ନେଲୁ? 1 2 3 4 5 ମୁଁ ଆଣିଛି ଲଗେଇଥାନ୍ତି ଟିକେ ହିରୋ ଫିରୋ ଦେଖା ହେଇକି ଟିକେ ମୁଣ୍ଡ କୋଣ ଯାଇଥାନ୍ତି କି ତୁ ତେଲ ନେଇକି ଲଗେଇ ସେଇ ଜାଗାରେ ତୁ କେମିତି ଜାଣିଛୁ? ଛୋଟ ଛୁଆଟା କ୍ଷୀର ଖିଆ ଛୁଆଟା ତୁ ଜାଣିଛୁ? ତୁ ସେଠି ପାଠ ପଢୁଛୁ ମହିଷୀ ସୁନ୍ଦରୀ और नारी नेत्री ହେଇପାରନ୍ତି। ଇଏ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଭିଡିଓ ହାଇଲାଇଟ ରେ ଚାଲିଛି କାହିଁକିନା ସୁନ୍ଦର ଭଲ କାମ କରିଛନ୍ତି ସେଥିପାଇଁ ଏକ ଭିଡିଓ ସୋସିଆଲ ମିଡିଆ ଭାଇରାଲ ହଉଛି। ତମେ ତ ପ୍ରେମ କଲ, ଯଦି ପ୍ରେମଟା କଲ ଗୋଟେ ଘର ଭିତରେ କଲନି, କ୍ୟାମେରା ଆଗରେ କଣ ପାଇଁ କଲ? ଟପା ଟପ ଟପା ଟପ ଟପା